ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଲଙ୍ଗ୍ ଭିଡ଼ିଓ ପଠାଇ ଦେଉଛି। ମୋ ବାବୁ ସ୍କୁଲରୁ ଆସିଲା, ତାପରେ ସେ ତାର ସବୁଗୁଡ଼ା ସକ୍ସ ବୁଟ୍ ସବୁଗୁଡ଼ା ଖୋଲିଦେଲା। ତାପରେ ଛିଡ଼ା ହେଉଛି, ବଲୁଛି, "ମାମା, ମୋର ଗୋଟେ ଫଟୋ ବାହାର କରିଦିଅ।" ବୋଲି, ହଉ ଠିକ୍ ଅଛି। ସେ ଦାନ୍ତ ଭାଙ୍ଗି ଯାଇଛି ବି, ଦାନ୍ତ ବି ଦେଖୁଛି। ଏପଟେ ମୁଁ ଚିକେନ୍ ରୋଲ୍ ପାଇଁ ରାତିରେ କେମିତି ବନେଇଥିଲି ଦେଖନ୍ତୁ। ଫାଷ୍ଟରେ ମୁଁ ଅଟା ଗୁଡ଼ାକୁ ତେଲ ଟିକେ ପକାଇକି, ଲୁଣ ଟିକେ ପକାଇକି, ସବୁ ଗୁଡ଼ାକ ଖାସ୍ତା ଟାଇପ୍ର କଲା ପରେ କରିଥିଲି। ମୁଠା ହେଲା ପର୍ଯ୍ୟନ୍ତ, ସେ ଚୁନା ଗୁଡ଼ାକ, ଅଟା ଗୁଡ଼ାକ ମୁଠା ହେଲା ପର୍ଯ୍ୟନ୍ତ କରୁଥିବ। ତାପରେ ଅଟା ଦଳିଦେଲି, ଦଳିକି କଭର୍ କରିକି ତାକୁ ରଖିଦେଲି। ଚିକେନ୍ ଗୁଡ଼ାକ ଛୋଟ ଛୋଟ ପୁରା କାଟିକି ରଖିଦେଇଛି। ତାପରେ ଅଦା ରସୁଣ ବାଟିକି ସେଥିରେ ପକାଇଦେଲି। ତା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏବଂ ଶୁଖିଲା ଲଙ୍କା ପାଉଡ଼ର ଏବଂ ଗୋଲମରିଚ ପାଉଡ଼ର ବି ମୁଁ ସେଥିରେ ପକାଇଦେଲି। ପକାଇ ଦେଇକି ଏବଂ ଶୁଖିଲା ଲଙ୍କା ପାଉଡ଼ର ବି ପକାଇ ଦେଇଥିଲି। ତାପରେ ମ୍ୟାରିନେଟ୍ କରିକି ମୁଁ ରଖିଦେଲି। ରଖିଦେଲା ପରେ ଏପଟେ ଅଧଘଣ୍ଟାଟି ସେଟା ଅଧଘଣ୍ଟାଟି ରଖିଦେଲି ଏବଂ ଅଟାକୁ ବି ଅଧଘଣ୍ଟା ରଖିଦେଲି। ଏପଟେ କଡ଼େଇ ବସେଇଦେଲି, ପିଆଜ, କଞ୍ଚା ଲଙ୍କା ସେଥିରେ ପକାଇଦେଲି। ତାପରେ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକୁ ମୁଁ ସେଥିରେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ତାପରେ 5-10 ମିନିଟ୍ ଏପଟ ସେପଟ କଲା ପରେ ହେଇଗଲା ଆମର ଚିକେନ୍। ଏପଟେ ଅଣ୍ଡାକୁ ଗୋଲମରିଚ ପାଉଡ଼ର ଟିକେ, ଲୁଣ ଟିକେ ପକାଇକି ଫେଣ୍ଟିକି ମୁଁ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଅଟା ସଫ୍ଟ ହେଇଯାଇଛି, ବହୁତ ସଫ୍ଟ ହେଇଯାଇଛି। ତାପରେ ଅଟା ଗୁଡ଼ାକ ବାହାର କରିଦେଲି। ଦେଖନ୍ତୁ, ଏତିକି ସାଇଜ୍ର ଗୋଲ ନେଇପାରିବ କି ଆଡ଼ୁ ଛୋଟ ବି ନେଇପାରିବ, ତୁମ ଇଚ୍ଛା ଅନୁସାରେ। ତାପରେ ସେଇ ମଇଦାରେ ପକାଇକି ସବୁ ତିନୋଟି, ମୁଁ ଦେଖନ୍ତୁ, ତିନୋଟି ମୁଁ ରୁଟି କରିଦେଇଛି। ଏପଟେ ଚିକେନ୍ ବି ହେଇଯାଇଛି। ଚିକେନ୍ରେ ଟିକେ ମାନେ ଟମାଟୋ ସସ୍, ଚିଲି ସସ୍ ଦେଇଦେଲି। ତାପରେ ଚିକେନ୍ ବି ହେଇଯାଇଛି। ଗୋଟେ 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 ତାୱାରେ ପକାଇଦେଲି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବ। ତାପରେ ତେଲ ଟିକେ ପକାଇଦେବ। ତେଲ ଟିକେ ପକାଇଦେଲି, କେତେ ସୁନ୍ଦର ହୋଇକି ଫୁଲୁଛି। ବହୁତ ନରମ ହୋଇଥିଲା, କେତେ ସୁନ୍ଦର ହେଇକି ଦେଖନ୍ତୁ କେମିତି ଫୁଲୁଛି। ଏମିତି କରି କରି ତିନୋଟି ପୁରା ରୁଟି ହଟକେସ୍ରେ ରଖିଦେଲି। ହଟକେସ୍ରେ ରଖିଲା ପରେ ଏପଟେ ଆମିଷ ତାୱା ମୁଁ ବସେଇଦେଲି। ଆମିଷ ତାୱାଟା ବସେଇ ସାରିଲା ପରେ ସବୁ ଅଣ୍ଡା ସେଥିରେ ମୁଁ ପକାଇଦେଲି। ତାପରେ ଗୋଟେ ବେଲିଥିବା ଗୋଟେ ରୁଟି ସେଥିରେ ପକାଇଦେଲି। ତାପରେ ଏପଟ ସେପଟ କରି ଥାଳି ବାହାର କରିଦେଲି। ବାହାର କରିସାରିଲା ଟମାଟୋ ସସ୍, ଚିଲି ସସ୍ ଏଥିରେ ମୁଁ ପକାଇ ଦେଉଛି। ତାପରେ ପିଆଜ ଟିକେ ପକାଇ ଦେଉଛି। ତାପରେ ଚିକେନ୍ ଟିକେ ପକାଇଦେବ। ପିଆଜ ଟିକେ ପକାଇଦେବ, ଚିକେନ୍ ଟିକେ ପକାଇଦେବ, ତା ଉପରେ ଆଉ ଥରେ ପିଆଜ ପକାଇଦେବ। ତାପରେ ଟମାଟୋ ସସ୍, ଚିଲି ସସ୍ ଟିକେ ପକାଇ ଦେଇକିରି ରୋଲ୍ ଟାଇପ୍ର କରିକି ରୋଲ୍ କରିଦେବ। ହେଇଗଲା ଆମର ଅଣ୍ଡା ଚିକେନ୍ର ରୋଲ୍। ତାପରେ ଦେଖ, ଏପଟେ ମୋ ବାବୁ କେମିତି ରାଇମ୍ସ କହୁଛି। Here eating, one, one rupee, two rupee, horse was one, horse was one. ହେଇଗଲା। ଏପଟେ ସେ ସନ୍ ଡ୍ରଇଂ କରୁଛି। ସନ୍ ଡ୍ରଇଂ ସେ ଗାଜି ଗାଜିଆ କରିକି କରୁଥିଲା। ମୁଁ ତାକୁ କହିଲି ସାଇଜ୍ରେ କରି, କହିଲାଠୁ ସେ ସାଇଜ୍ରେ କରିକି କଲର୍ ଦେଉଛି। ଏପଟେ ବି ତା'ର ଷ୍ଟିକର୍ ଗୁଡ଼ାକ ବୁକ୍ରେ ଅଛି, ଆଉ ଗୋଟେ ଜାଗାରେ ନେଇକି ଷ୍ଟିକର୍ ଗୁଡ଼ାକ ମାରୁଛି।